ହାଏ, ହ୍ୟାଲୋ, ନମସ୍କାର। ମୁଁ ସାନ୍, ଆପଣମାନଙ୍କୁ ସାନ୍ ଲୁସି ଆଏସାର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ସିମ୍ପଲ୍ ଚିକେନ୍ ତରକାରୀ, ଚିକେନ୍ କଷା କରୁଛୁ। ଏବେ ତେଲ ପକେଇଲୁ କଢ଼ାରେ। ତାପରେ ଏଇଠି ଅଦା ରସୁଣକୁ ଟିକେ ଛେଚି ଦେଇଥିଲି। ଛେଚାରେ ଯେଉଁ ଟେଷ୍ଟ ଆସେ, ଗ୍ରାଇଣ୍ଡିଙ୍ଗରେ ସେ ଟେଷ୍ଟ ଆସେନି। ମୋତେ ଲାଗେ ଛେଚାରେ ଭଲ ଟେଷ୍ଟ ଆସେ। ସେ ଚୁନ ଚୁନ କରି କାଟିଥିବା ପିଆଜକୁ କଢ଼ାରେ ପକେଇଦେଲି। ତାପରେ ତାକୁ ଟିକେ ଖଡ଼ର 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 କରିଦେଲି, ଯେମିତି ତେଲ ସହିତ ପିଆଜ ପୁରା ମିଶିଯିବ ଆଉ ପିଆଜ ତାର ପାଣି ଛାଡ଼ିଦେବ। ତାପରେ କୁଚୁ କୁଚୁ କରି ଟମାଟୋକୁ କାଟିଦେଲି। ଟମାଟୋ କାଟିଲା ପରେ ପୁଣି ସେ ପିଆଜକୁ ଦେଖିଲି, ତେଲ କଢ଼ାରେ ଯେଉଁ ପଡ଼ିଥିଲା, ତାକୁ ଟିକେ ଖଡ଼ର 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 କରିଦେଲି। ତାପରେ ପିଆଜ ଟିକେ ଦେଖିଥିବେ ମଉଳି ଆସିଲାଣି, ସେଇଥିରେ ଯେଉଁ ଛେଚା ହେଇଥିଲା ଅଦା ରସୁଣ, ତାକୁ ପକେଇଦେଲି। ପକେଇଲା ପରେ ସେଥିରେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଅଳ୍ପ ଟିକେ ଗୋଳେଇଲା ପରେ ଭଲସେ ତାକୁ ଗୋଳେଇ ଦେବା। ଗୋଳେଇ ଗଲା, ଏବେ ତା ଦେହରେ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ମସଲାଟି କଢ଼ାରେ ନ ଲାଗିବ। ତା ପୂର୍ବରୁ ଟିକେ ଟମାଟୋ ପକେଇଦେଲି। ସେ କଟା ହେଇଥିବା ଟମାଟୋକୁ ପକେଇ ଦେଇ ତାକୁ ଟିକେ ଗୋଳେଇ ଦେଲି ଆଉ କିଛି ସମୟ ଛାଡ଼ିଦେଲି ତାକୁ ସେମିତି। ଏବେ ଟିକେ ଲୁଣ ପକେଇଦେଲି। ଲୁଣ ପକେଇଦେଲା ପରେ ତାକୁ ଭଲ ଭାବେ ଗୋଳେଇ ଦେଲି। ପୁଣି ସେଇ ଖୋସଣି ଧରି ଖଡ଼ର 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 ଚାଲିଲା। ସେଇ ସମୟରେ ଆଉ ଆଳୁ ଟିକେ କାଟି ଦେଇଥିଲି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ତାପରେ କାଶ୍ମୀର ଚିଲି ଟିକେ କଲର୍ କରିବା ପାଇଁ କାଶ୍ମୀର ଚିଲି ଟିକେ ପକେଇଦେଲି। କାଶ୍ମୀର ଚିଲି ପକେଇଲେ ତରକାରୀଟା ଟିକେ କଲରଫୁଲ୍ ଦେଖା ହୁଏ, ଆଉ କଲରଫୁଲ୍ ଦେଖାହେଲେ ଖାଇବାକୁ ବଢ଼ିଆ ଲାଗେ। ଏବେ ଆମର ଜିରା ଗୁଣ୍ଡ ଟିକେ ପକେଇଦେଲୁ। ତାପରେ ଧଣିଆ ଗୁଣ୍ଡ ଟିକେ ପକେଇଦେଲୁ। ହେଲା, ତାପରେ ସେଥିରେ ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି ଟିକେ ରାଗ କରିବ, ଆଉ ବିନା ରାଗରେ ଟିକେ ତରକାରୀ ଜମାରୁ ଭଲ ଲାଗେ। ସେଥିଲାଗି ଟିକେ ଲଙ୍କା ଗୁଣ୍ଡ ପକେଇଲୁ ନିଜ ସ୍ୱାଦ ଅନୁସାରେ। ତାପରେ ମେଥି ପତ୍ରକୁ ହାତରେ ଟିକେ ଚୁରି ଦେଇକି ପକେଇଦେଲି। ତାପରେ ସେଇ ଖୋସଣିରେ ପୁଣି ଖଡ଼ର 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 କିଛି ସମୟ ପାଇଁ କଲୁ। ଯେହେତୁ ମସଲା ଟିକେ ଲାଗି ଆସୁଥିଲା, ସେଥିଲାଗି ଟିକେ ଜଷ୍ଟ ଖାଲି ପାଣି ଦେଇଦେଲି, ଯେମିତି ମସଲା ନ ଲାଗିବ ବୋଲି। ଆଉ ପୁଣି ସେଇ ଖୋସଣିରେ ଖଡ଼ର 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 କରି ଚାଲିଲେ କିଛି ସମୟ, ଯେମିତି ମସଲାଟା ପୁରା ସବୁ ଜିନିଷ ସବୁ ମାନେ ମିଶିଯାଉ। ସେ ଟମାଟୋ, ପିଆଜ, ଅଦା ରସୁଣର ପେଷ୍ଟ ଆଉ ଯେଉଁ ମସଲା ସବୁ ଥିଲା, ଯେତକ ସବୁ ଗୁଣ୍ଡ ମସଲା ସବୁ ଭଲ ଭାବେ ମିକ୍ସ ହେଇଗଲା। ଏବେ ମିକ୍ସ ହେଲା ପରେ ତାର କିଛି ଏମିତି କଲର୍ ଆସିଲା, ଆପଣମାନେ ଦେଖୁଛନ୍ତି। ଆଉ ମସଲା ଧୀରେ ଧୀରେ ହେଇ ଆସିଲାଣି। ପୁଣି ଟିକେ ପାଣି ଦେଇଦେବା, କାହିଁକିନା ମସଲା ଲାଗିଯିବ। ସେଥିଲାଗି ପାଣି ଟିକେ ପୁଣି ଦିଆ ହେଇଗଲା। ତାପରେ ତାକୁ କିଛି ସମୟ ଗୋଳେଇଲା ପରେ ସିଏ ଏମିତି କେମିତି ହେଇଗଲା। ଆଉ ସେଇଥିରେ ଥିବା ଚିକେନକୁ ଏବେ ଆମେ ଚିକେନ ପକାଇବା। ମୋ ଝିଅ ଆସିଲା ଆଉ ଏଠି ଚିକେନ୍ ଟିକେ ପକେଇଦେଲେ। ଆମେ ଚିକେନ୍କୁ ପକେଇ ତାକୁ ଗୋଳେଇ ଦେଲେ ଭଲ ଭାବରେ, ସେ ମସଲା ସହିତ ଗୋଳେଇ ଦେଲୁ, ଯେମିତି ଚିକେନ୍ ଆଉ ମସଲା ସବୁ ଭଲସେ ମିଶିଯିବ। ମିଶିଗଲେ ସିଏ ଟେଷ୍ଟ ଟିକେ ଭଲ ଆସିବ। ଆଉ ଯେଉଁ ପାଣିରେ ଭେଦା ହେଇଥିଲା ଆଳୁ, ସେ ଆଳୁକୁ ଟିକେ ଭଲ ଭାବେ ଧୋଇ ଦେଇକି ଆଉ ସେ ଚିକେନ୍ରେ ପକାଇଦେବା। ଆମ ଚିକେନ୍ରେ ଆଳୁ ନ ପଡ଼ିଲେ ଟିକେ ଭଲ ଲାଗେନି। ଚିକେନ୍ରେ ଆଳୁଟା ଥିବ, ଆଳୁ ଝୋଳ ଖାଇଲେ ତାର ଟିକେ ଟେଷ୍ଟ ଅଲଗା। ଆଉ ସେ ଯେଉଁ ଆଳୁ ପକାଇଲା ପରେ ତାକୁ ପୁଣି ଭଲ ଭାବେ ଟିକେ ଗୋଳେଇ ଦେବା, ମସଲାଟା ଯେମିତି ପୁରା ଭଲ ଭାବେ ମିଶିଯିବ ଚିକେନ୍ ଆଉ ଆଳୁ ସହିତ। ଦେଲେ ଜଲ୍ଦି ସିଏ ଆମର ରେଡ଼ି ହେଇଯିବ ଖାଇବା ଲାଗି। ତାପରେ ଏବେ କିଛି ସମୟ ତାକୁ ଢାଙ୍କୁଣୀରେ ଢାଙ୍କି ଦେବା। ଏବେ 10 ମିନିଟ୍ ପରେ ଦେଖିଲୁ, ଆଉ ଥରେ ଟିକେ ତାକୁ ଘାଣ୍ଟି ଦେଲୁ କରସୁଣିରେ, ଭଲ ଭାବେ ଦେଖିଲୁ ଲାଗିଛି କି ନାହିଁ। ନା, ଲାଗିନାହିଁ। ଏବେ ଟିକେ ଟିକେ ଚିକେନ୍ କଷି ଆସିଲାଣି, କାହିଁକିନା ସେ ଏବେ ଟିକେ ଟିକେ ତେଲ ଛାଡ଼ିଲାଣି। ପୁଣି 5 ମିନିଟ୍ ପରେ ଦେଖିଲୁ, ୱାହ, ପୁରା ତରକାରୀ ହେଇକି ରେଡ଼ି ହେଇ ଆସିଲାଣି। ଏବେ ତା ଦେହରେ ଟିକେ ଖାଲି ଧନିଆ ପତ୍ର ପକାଇଦେବା, ହେଲା। ତାପରେ ଧନିଆ ପତ୍ର ପକାଇ ସାରିଲା ପରେ ଆମର ଚିକେନ୍ଟି ପୁରା ଫୁଲ୍ ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ ଗୋଳେଇ ଦେବା, ମାନେ ଦେଖିଦେବା ତଳ ପଟରୁ ଲାଗିଛି କି ନାହିଁ। ଏଇଠି ଆମର ଚିକେନ୍, ଆଉ ଏଇଟା ମାନେ ଯେମିତି ଆଳୁ ରସା ବନାଯାଏ, ସେମିତି ଗୋଟେ ଚିକେନ୍ ରସା ଏଇଟା ମାନେ।